ଭୁବନେଶ୍ୱର ଏୟାରପୋର୍ଟ ଥାନା ଅନ୍ତର୍ଗତ ପଳାଶପପଲ୍ଲୀରୁ ଲୁଟ୍ ଘରେ କେହି ନଥିବା ବେଳେ ରାତି ଅଧରେ ତାଲା ଭାଙ୍ଗି ଲୁଟି ନେଇଛନ୍ତି ପାଖାପାଖି ଦେଢ଼ ଲକ୍ଷରୁ ଅଧିକ ଟଙ୍କା ଚୋରିର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଗୁରୁବାର ରାତି ପ୍ରାୟ ଦୁଇଟା ପଳାଶପପଲ୍ଲୀର ପ୍ଲଟ୍ ନମ୍ବର ଏ ବାଇ ଥାର୍ଟି ସେଭେନ୍ରେ ପଶିଥିଲେ ଚାରିଜଣ ଚୋର ସମସ୍ତେ ମୁହଁ ଘୋଡ଼ାଇ ଦେଇଥିଲେ ପାଚେରି ଡେଇଁ ଭିତରକୁ ପଶିବା ପରେ ପ୍ରଥମେ ଘର ବାହାରେ ଲାଗିଥିବା ଦୁଇଟି ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇଥିଲେ ପରେ ଘରର ତାଲା ଭାଙ୍ଗି ଭିତରକୁ ପଶିଥିଲେ ଆଉ ଡ୍ରଇଂ ଡ୍ର ଭାଙ୍ଗି ପ୍ରାୟ ଦେଢ଼ ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ତେବେ ଚୋରି କରିବା ପୂର୍ବରୁ ଆଖପାଖର ସବୁ ଘରର ଜାଫ୍ରି ଏବଂ କବାଟ ବାହାରପଟୁ ବନ୍ଦ କରିଦେଇଥିଲେ ପ୍ରଥମେ ଜଣେ ପଡ଼ୋଶୀ ଘରର ତାଲା ଭାଙ୍ଗିଥିବା ଦେଖି ଘର ମାଲିକଙ୍କୁ ଖବର ଦେଇଥିଲେ ଘର ମାଲିକ ଥାନାରେ ତାଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି କାଲି ରାତିରେ ଆକ୍ଚୁଆଲି ଦୁଇଟା ତେୟାଳିଶରୁ ପଇଁଚାଳିଶ ଭିତରେ ହେବ চারিজণ রু পাঁচ জন ভিতরে আসলে দুর্ভূত সি আমার সে পাচে ডেঁইকি এন্ট্রি করছেন বাউন্ড্রি ভিতরক আমার এটি গোটে অফিসটে অ শ্রীরাম ট্রেডর্স বলে সে অফিসর গেট ভাঙ্গি কি। তা অফিস ভিতর কিছু ক্যাশ নেই দেড় লক্ষ টঙ্কা উপরে ক্যাশ আছে কাজপত্র নিয়ে যাই রাত্র ঠিক দুইটা তেইশ মিনিটে চারিজণ দুর্ভুত সে আমার সি সিটি ভাঙ্গি আমার অফিসের ডোরবি ভাঙ্গি সি সিটিভি সব বুলেই